ଆଉ ଥରେ କୁହ ତମେ କିଏ? ଆଉ ଥରେ କୁହ କିଏ ତମେ? ବଡ ବୋହୁର ସାନ ଭଉଣୀ। ତୋ ନାଁ ମୟୂରୀ? ମୁଁ ତମକୁ
ମୁଁ ତମକୁ ମୁଁ କହିବି ହଁ ମୁଁ ତମକୁ ଭଲ ପାଏ ଭଲ ପାଏ ଭଲ କରୁଛୁ ମୁଁ ତମକୁ ଭଲ ପାଏ ମୁଁ ତମକୁ ମ୍ୟାରେଜ କରିବାକୁ ଚାହେଁ ନା କାହିଁ କହୁଛୁ ନା ନା ମୁଁ ମ୍ୟାରେଜ କରିବିନି ଅବିକା ଆଉ କୋଉଦିନ କରିବୁ ମୋର ବୟସ ହେଇନି ମୋ ନାତି ମତେ କହିଛି ମୋର ବୟସ ହେଲେ ଏ ଇନ୍ଦ୍ର ମନରେ ବାହା କରିଦେବ ଆଉ ଗୋଟେ ସାନ ଉର୍ବଶୀ ହବି ଏଡ ବଡ ଉର୍ବଶୀ ହେଇଯିବି ତୋର ଇନ୍ଦ୍ର ମହଲ ରହିବା କଥା ଇନ୍ଦ୍ର ମହଲ ଅଛି ମତେ ବାହାରେ ଏଇଠି ରହିବୁ କିଛି ଅସୁବିଧା ନାହିଁ ନା ମୋ ଭାଇ ଶୁଣିଛୁ ତୁ ଶୁଣିବୁ